ମୋତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର ମୋତେ ଭଲ କରିଦିଅ, ଡାକ୍ତର ବାବୁ ମୋତେ ଭଲ କରିଦିଅ। ମୁଁ ସମସ୍ତଙ୍କ ପାଖରେ କାନି ପତେଇ ଭିକ ମାଗୁଛି, ବାବୁ ମୋ ପୁଅକୁ ଟିକେ ବଞ୍ଚେଇ ଦିଅ। ବାହାଘର ଦୀର୍ଘ 9 ବର୍ଷ ପରେ କେତେ ଦିଅ ଦେବତା ପୂଜି ପୁତ୍ର ସନ୍ତାନଟିଏ ପାଇଥିଲି। ଏ ଦୈବ କି ଦାଉ ସାଜିଲା ଯେ ଆଉ ଏ ହସଖୁସିର ସଂସାର ଉପରେ କାହା ନଜର ଲାଗିଗଲା କେଜାଣି। ଭଗବାନ ଏମିତି କଷ୍ଟ ଆମକୁ ଦେଉଛନ୍ତି, ହେ ଭଗବାନ ଏମିତି କଷ୍ଟ ଆଉ କାହାକୁ ନ ଦିଅନ୍ତୁ। ଯଦି ନେଇଯିବାର ଥିଲା ତାହେଲେ ମା କୋଳରେ ଦେଇଥିଲ କାହିଁକି। ପୁଅର ଏ କଷ୍ଟ ଦେଖି ବାପା ମାଆଙ୍କ ପାଇଁ ଅସହ୍ୟ ହେଉଛି ଯନ୍ତ୍ରଣା, ଆଖିରୁ ବୋହିଯାଉଛି ଧାର ଧାର ଲୁହ। ଏ କଷ୍ଟ କାହାକୁ କହି ହେଉଛି ନା ସହି ହେଉଛି। କ୍ୟାନ୍ସର ପୀଡ଼ିତ ପୁଅକୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲ ଘୁରି ବୁଲୁଛନ୍ତି ବାପା ମା 2 ଜଣ। ଏହି ବାପା ମାଆଙ୍କ ପାଇଁ ସେହି ନିରୀହ ନିଷ୍ପାପ ଶିଶୁଟି ଆଶାର ଆଲୋକ। ଯିଏ ଯାହା କହୁଛି କହୁ, ଯେତେ କଷ୍ଟ ହେଉଛି ହଉ, ହେଲେ ଆମ ପୁଅର ଜୀବନ ବଞ୍ଚିଯାଉ। ଏଭଳି ଆକୁଳ ନିବେଦନ କରିଛନ୍ତି କଟକ ଜିଲ୍ଲା କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ଦିନମଜୁରିଆ ଦମ୍ପତି ଆକୁଲି ପଲେଇ ଓ ମମତା ପରିଡ଼ା। ବିବାହର 9 ବର୍ଷ ପରେ ଏମାନଙ୍କ କୋଳକୁ ଆସିଥିବା କ୍ଷିତିଶ ପଲେଇ ଏବେ କ୍ୟାନ୍ସର ସହିତ ଲଢ଼ୁଛି। ମାସେ କି ବର୍ଷେ ନୁହଁ, 3 ବର୍ଷ ହେବ ରୋଗିଣା ପୁଅକୁ ଧରି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଘୁରି ବୁଲୁଛନ୍ତି ସେମାନେ। ଡାକ୍ତର କହୁଛନ୍ତି ରକ୍ତ କର୍କଟ, ବୋନ୍ ଟ୍ରାନ୍ସମିସନ୍ ଅତ୍ୟନ୍ତ ଜରୁରୀ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଉ ପଇସା ନଥିବାରୁ ଘରୋଇ ହସ୍ପିଟାଲ 2 ଦିନ ତଳେ କ୍ଷିତିଶକୁ ଫେରେଇ ଦେଇଛି। କଟକରେ ବି ଡାକ୍ତର କହୁଛନ୍ତି ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ବମ୍ବେ ଗଲେ ସେଠାରେ ଚିକିତ୍ସା ହୋଇପାରିବ, କିନ୍ତୁ ବାପା ମାଆଙ୍କ ପାଖରେ ସମ୍ବଳ ବୋଲି କିଛି ନାହିଁ। ଘରର ସମସ୍ତ ଆସବାବପତ୍ର, ଅଳଙ୍କାର, ଛେଳି ଓ ଗାଈଗୋରୁ ଯାହା ଥିଲା ସବୁ ବିକ୍ରି କରିସାରିଲେଣି। 20 ଲକ୍ଷରୁ ଅଧିକ ଅର୍ଥ ଦରକାର ପିଲାଟିର ଚିକିତ୍ସା ପାଇଁ। କେହି ବଦାନ୍ୟ ବ୍ୟକ୍ତି, ସାମାଜିକ ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ସଂସ୍ଥାରୁ ସହାୟତା ମିଳିଲେ ଛୋଟ ପିଲାଟିର ଜୀବନ ରକ୍ଷା ହୋଇପାରନ୍ତା। କ୍ଷିତିଶ ପୁଣି ଥରେ ସ୍କୁଲ ଯାଆନ୍ତା, ସାଙ୍ଗସାଥୀଙ୍କ ସହିତ ଖେଳନ୍ତା, ବୁଲନ୍ତା। ନିଜ ଗାଁ, ନିଜ ଛୋଟିଆ ପରିବାର ଭିତରେ ହସି ଖେଳି ସମୟ କଟେଇ ଦିଅନ୍ତା। ଛୋଟିଆ ପିଲା ସିନା କ୍ଷିତିଶ, କିନ୍ତୁ ଏକଥା ସେ ଡାକ୍ତର ବାବୁଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ସେ ଜାଣିଛି ଡାକ୍ତର ହିଁ ଭଗବାନ। ଆସନ୍ତୁ ଏହି ରକ୍ତ କର୍କଟ ଭଳି ଦୂରାରୋଗ୍ୟରେ ପୀଡ଼ିତ ନିରୀହ ଶିଶୁଟି ପାଇଁ ଖୋଲା ହୃଦୟରେ ସହଯୋଗ କରିବା ଓ ପିଲାଟିର ଆଶୁ ଆରୋଗ୍ୟ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। କ୍ଷିତିଶ କୁମାର ପଲେଇ, ମୋତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର ମୋତେ ଭଲ କରିଦିଅ, ଡାକ୍ତର ବାବୁ ମୋତେ ଭଲ କରିଦିଅନ୍ତୁ। ମୁଁ ସ୍କୁଲ ଯିବାକୁ ଚାହୁଁଛି, ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, ଗାଡ଼ି ଚଲଉଛନ୍ତି, ଖେଳବୁଲ କରୁଛନ୍ତି, ମୁଁ କରିପାରୁନି, ମୋତେ ଡାକ୍ତର ବାବୁ ଭଲ କରିଦିଅନ୍ତୁ। ସ୍କୁଲ କଥା ମନେ ପଡ଼ୁଛି? ହଁ, ଗାଁ କଥା ମନେ ପଡ଼ୁଛି, ଘର କଥା ମନେ ପଡ଼ୁଛି, ମମତା ପରିଡ଼ା, ପୁଅ ନାଁ କ୍ଷିତିଶ କୁମାର ପଲାଇ, ବ୍ଲଡ଼ କ୍ୟାନ୍ସର ହେଇଛି। ଡାକ୍ତର ଆମେ 2022 ମେଡ଼ିକାଲରେ ବୁଲୁଛୁ, କିନ୍ତୁ 2023 ବି ଏସିବିରେ ଟ୍ରିଟମେଣ୍ଟ ହେଉଥିଲୁ। ଏସିବିରେ ଆମକୁ ରିଟର୍ନ ମାନେ ଜ୍ୱର, ଥଣ୍ଡା ସବୁକିଛି ହେଉଛି। ନଭେମ୍ବର ମାସରେ କହିଲେ ଘରକୁ ଯାଅ, ଆଉ 15 ଦିନ ପରେ ମେଡ଼ିସିନ ଖାଇକିରି ଆସିବ। ଆମେ ଯେଉଁ ଷ୍ଟେଜ୍ ପୁଅର ଥିଲା ଆମେ ଘରକୁ ଆଉ ଗଲୁନୁ, ଆମେ ଅଲଗା ସାର୍ଙ୍କ କତିରେ ଦେଖେଇଲୁ, ସେଠି ଟ୍ରିଟମେଣ୍ଟ ହେଲୁ। ହେଲା ଏବେ ସାର୍ କହୁଛନ୍ତି ତାର ସବୁ ଟ୍ରିଟମେଣ୍ଟ କିଛି ଏଠି ଆମ ଏଠି ସରିଗଲାଣି, ତୁମେ ଏଠି ଆଉ କେଉଁଠି ତୁମର ଟ୍ରିଟମେଣ୍ଟ ନାହିଁ। ତୁମେ ଯଦି ପୁଅକୁ ଚାହୁଁଛ ତାହେଲେ ତୁମେ ବାହାରକୁ ନେଇଯାଅ। ମୁଁ କହିଲି ସାର୍ ଆମେ ଟାଟା ମେମୋରିଆଲରେ ନେଇପାରିବୁ କି? ନା, ସେ କହୁଛନ୍ତି ହଁ ତୁମେ ନିଅ, ସେଠିକି ନେଲେ ଯଦି ସକ୍ସେସଫୁଲ ହେବ। ଆଉ ତାର ଭାଇ ଭଉଣୀ ନଥିବାରୁ ସେଇଠି BMT କରିବାକୁ ମନା କରୁଛନ୍ତି। ଆଉ ବାହାରକୁ ଗଲେ ଆମେ ଯଦି ତାଙ୍କ ଆମ ବାପା ମାଆଙ୍କର ବ୍ଲଡ଼ ଗ୍ରୁପ ଯଦି ତା ସହିତ ମ୍ୟାଚ୍ କରିବ ସେଥିପାଇଁ ସେମାନେ କହୁଛନ୍ତି ସେଠି ଯାଇକି ସକ୍ସେସଫୁଲ। କ'ଣ କହିବି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ 2 ବର୍ଷ ହେଲା ମେଡ଼ିକାଲ ବୁଲି ବୁଲି ପୁରା ନୟାନ୍ତ ହେଇଗଲେଣି, ମୋ ପାଖରେ କିଛି ସମ୍ବଳ ନାହିଁ।
ମୁଁ 9 ବର୍ଷ ପରେ ମୋର ପିଲାଟିଏ ପାଇଥିଲି ବାହାଘର ଘରରୁ, କିନ୍ତୁ ଏବେ ତ ପୁଣି ପୁଅକୁ 7 ବର୍ଷ ହେଲା ପରେ ମୁଁ ଏଇ ଷ୍ଟେଜ୍ରେ ଅନୁଭବ କରୁଛି। ମୁଁ ସମସ୍ତଙ୍କ ପାଖରେ କାନିପତି ଭିକ୍ଷା ମାଗୁଛି, ମୋ ପୁଅର ଜୀବନ ରକ୍ଷା କରନ୍ତୁ, ମୋ ପୁଅକୁ ସମସ୍ତେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଛି ଆକୁଳି ଚରଣ ପଲେଇ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର କଲ୍ୟାଣପୁର ଗ୍ରାମରେ ଆମ ଘର। ଆମେ ବର୍ତ୍ତମାନ 3 ବର୍ଷ ହେଲା ଆସି ହସ୍ପିଟାଲରେ ପଡ଼ିଛୁ। ଏବେ ଜଣାପଡ଼ୁଛି ଯେ ତାର ବ୍ଲଡ଼ କ୍ୟାନ୍ସର ହୋଇଅଛି। ନାଁ ହେଉଛି କ୍ଷିତିଶ କୁମାର ପୁଲେଇ, ତାର ବୟସ ହେଉଛି 10 ବର୍ଷ। ତେଣୁ ଆମେ ଯାହା ପଇସାପତ୍ର ଆମେ ନିଜ ତରଫରୁ ଥିଲା ଆମେ ବିକି ଭାଙ୍ଗି ଖର୍ଚ୍ଚ କରିଛୁ। ପଇସାପତ୍ର ନଥିବାରୁ ଆମେ କିଛି ସରକାର ବା ଭାଇଆ ମିଡ଼ିଆମାନଙ୍କ ଭାଇମାନଙ୍କ ଦ୍ୱାରା ଆମେ ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇବୁ। ଟାଟା ମେମୋରିଆଲ ଆମେ ନେବା ପାଇଁ ଚାହୁଁଅଛୁ। ତେଣୁ ଆମେ କିପରି ଏଇ 10 ବର୍ଷ ବା ପିଲାଙ୍କୁ ଭଲ କରିବୁ କି ତାର ଜୀବନ ରକ୍ଷା କରିବୁ ଗୋଟାଇ ବୋଲି ମୋର ପୁଅ କ୍ଷିତିଶ କୁମାର କଲେ ଆମେ 3 ବର୍ଷ ହେଲା ନ ଖାଇ ପିଇ। ମୁଁ ଅଖିଳେଶ ମହାନ୍ତି, ଜଣେ ସାମାଜିକ କର୍ମୀ। କ୍ଷିତିଶ ପଲେଇ ବୋଲି ଗୋଟେ ଛୋଟିଆ ପିଲା, 10 ବର୍ଷ ମାତ୍ର ବୟସ, ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁରେ ତାର ଘର। ତା ବାପା ମା ତା ପରିବାର ଅତ୍ୟନ୍ତ ଗରିବ, ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ଲୋକ, ସେମାନେ ଗରିବ ଲୋକ। ତେଣୁ ତାର ଚିକିତ୍ସା 3 ବର୍ଷ ଧରି ଏମାନେ ସେ ପିଲାଟି ସ୍କୁଲକୁ ଆଉ ଯାଇପାରିଲାନି, ଦେହ ଅସୁସ୍ଥ ହୋଇଗଲା। ତାକୁ ବିଭିନ୍ନ ଜାଗାରେ ଓଡ଼ିଶା ସାରା ବୁଲେଇ ସାରିଲେଣି, ସେ ଭଲ ହୋଇପାରୁନି। ତେଣୁ ଡାକ୍ତରମାନେ କହୁଛନ୍ତି ତାକୁ ଯଦି ଦିଲ୍ଲୀ କିମ୍ବା ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲକୁ ତାକୁ ନେଇଯିବା ପାଇଁ ମଧ୍ୟ ଡକ୍ଟରମାନେ ପରାମର୍ଶ ଦେଉଛନ୍ତି। ତେଣୁ ସିଏ ଆସନ୍ତା ଦିନେ 2 ଦିନ ଭିତରେ ସେ ପଳେଇବ ଓଡ଼ିଶାରୁ, ବମ୍ବେ ଯିବ ଚିକିତ୍ସା ହେବା ପାଇଁ। ତେଣୁ ଏଇ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ, ସେ ଛୁଆଟାକୁ ବଞ୍ଚାଇବାକୁ ହେଲେ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ତାକୁ ସହଯୋଗ କରିବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଏଇ ଯେଉଁ ଗଣମାଧ୍ୟମ ଜରିଆରେ ନିବେଦନ କରିବି ଯେ ଆପଣମାନେ ଯିଏ ଯେଉଁଠି ଅଛନ୍ତି ବଦାନ୍ୟ ବ୍ୟକ୍ତିମାନେ, ସରକାରୀ ବେସରକାରୀ ସାମାଜିକ ସଂଗଠନମାନେ ତାକୁ ସହଯୋଗ ଯଦି କରିବେ, ସେ ପିଲାଟା ବଞ୍ଚି ରହିବ। ତା ବାପା ମା' ଯେଉଁ ସେ ପିଲାଟାକୁ ନେଇ ସ୍ୱପ୍ନ ଦେଖିଛନ୍ତି, ତାର ସ୍ୱପ୍ନ ପୂରଣ ହେବ ଏବଂ ପିଲାଟି ଅନ୍ତତଃ ବଞ୍ଚି ରହିବ ଦୁନିଆରେ, ଏତିକି ମୁଁ ନିବେଦନ କରିବି। ଯେଉଁମାନେ ଅଛନ୍ତି ତାକୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ଏବଂ ସେ ପିଲାଟା ବଞ୍ଚିକିରି ବମ୍ବେରୁ ଘରକୁ ଫେରୁ। ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଆ।